ଆମର ରଙ୍ଗ ଢଙ୍ଗ ଦବ ପାତ୍ରୀ ଅଟା ବି ଦବ ପାତ୍ରୀ ବନବା ଏ ଇ ସମ୍ବଲପୁରୀ ଦୁଇଟା କାଇ କରି ଏଟା 3 ବଜେ ଏକା ଖୁସଲେଇ ଦବ ଆଚ୍ଛା ଆଜି କେନ୍ଦି ଯିବ ଯେ କେନ୍ ଘାଟର ପାଣି ପୁଛ ଯେ ଟିକେ ଦେଖ ନ ହଁ କିଛି ଟାଇମ ଓ ଆପ ହେବ ଇ ଆପଣ ଅନୁରୋଧ ଅଛି ଓ ଆ କୁହା ହେଇଛେ ଚେଷ୍ଟା କର ଅଙ୍ଗନବାଡ଼ି କେ ଯିବ ହେଟା ଶିଖବ ବେଲେ ଶିଖବ ବେଲେ ଆସବା ଆସୁ ଚେଲା ଲଲା ଚଞ୍ଜା।